ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର 30ଟି ଜଣା ଓ ଅଜଣା। ସନ୍ଧ୍ୟାବେଳେ ଘରର ଦୁଆର ମୁହଁରେ ବସନ୍ତୁ ନାହିଁ, ମା ଲକ୍ଷ୍ମୀଙ୍କର ଗମନାଗମନ ବନ୍ଦ ହୋଇଯିବ। ନମ୍ବର 2, ଘରୁ ବାହାରକୁ ଯିବାବେଳେ ଡାହାଣ ପାଖରେ ପାଣି କଳସ ଥିଲେ ଆପଣଙ୍କର ମଙ୍ଗଳ ହେବ। ନମ୍ବର 3, କାହାରି ଘର ବା ଚଉରା ପ୍ରତିଷ୍ଠାରେ ଯଦି କଉଡ଼ି ଏବଂ ପଇସା ପାଆନ୍ତି, ତାକୁ ଆଣି ଆପଣଙ୍କ ପଇସା ରଖିବା ଜାଗାରେ ରଖନ୍ତୁ। ଏହା ଆପଣଙ୍କୁ ଆହୁରି ଧନୀ କରିଥାଏ। ନମ୍ବର 4, ଯଦି ଆପଣଙ୍କ ପାଖରେ ପଇସା ବଞ୍ଚୁନାହିଁ, ତେବେ ପକେଟରେ ବା ପଇସା ରଖିବା ଜାଗାରେ ବେଲପତ୍ର ସହିତ ମନ୍ଦାର ପତ୍ର ରଖନ୍ତୁ। ନମ୍ବର 5, ଯଦି ଆପଣ ବାର ବାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଘରୁ ବାହାରକୁ ଯିବାବେଳେ ଆପଣ ଦୁବ ଦୁଇକେରା ସାଙ୍ଗରେ ନେଇକି ଯାଆନ୍ତୁ। ନମ୍ବର 6, ଘରୁ ବାହାରକୁ ଗଲାବେଳେ ମୁଣ୍ଡରେ ଟିକେ ଚନ୍ଦନ ଲଗେଇ ଯାଆନ୍ତୁ, ଆପଣଙ୍କର କାମ ଜୟ ହେବ। ନମ୍ବର 7, ଝାଡ଼ୁକୁ ସବୁବେଳେ ଶୁଆଇ ରଖନ୍ତୁ ଏବଂ ଲୁଚେଇକି ରଖନ୍ତୁ, ଏହା ଅମଙ୍ଗଳ ଅଟେ। ନମ୍ବର 8, ଘର କିଣିବା କିମ୍ବା ବନେଇବା ସମୟରେ ମୁଖ୍ୟ ପ୍ରବେଶ ଦ୍ୱାର ପୂର୍ବ ଦିଗକୁ ହେଲେ ଅଧିକ ଶୁଭ ହୋଇଥାଏ। ନମ୍ବର 9, ବିଛଣାରେ ଶୋଇଥିବା ବେଳେ ଆପଣ ପ୍ରତିବିମ୍ବ ଅଇନାରେ ଦେଖିବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ, ଖରାପ ଶକ୍ତିର ପ୍ରଭାବ ପଡ଼ିଥାଏ। ନମ୍ବର 10, ସନ୍ଧ୍ୟାବେଳେ ଘରର କିମ୍ବା ଦୋକାନର ଲାଇଟ୍ ଜଳେଇ ସାରି ଭଗବାନଙ୍କର ନାମ 3ଥର ନିଅନ୍ତୁ ଏବଂ ପ୍ରଣାମ କରନ୍ତୁ, ଏହା ଶୁଭ ହୋଇଥାଏ। ନମ୍ବର 11, ବିଲ୍ଡିଂର ସର୍ବଶେଷ ଫ୍ଲାଟ୍ରେ ବାସ କରନ୍ତୁ ନାହିଁ, ଏହା ଶୁଭ ନୁହେଁ। ନମ୍ବର 12, ଗୋଟିଏ ସିଧା ଲାଇନରେ ଘରର 3ଟି କବାଟ କରିବା ଅନୁଚିତ। ନମ୍ବର 13, ମାଛ ଜାର ବା ଏକ୍ୱାରିୟମରେ ସୁନେଲି ମାଛ ରଖନ୍ତୁ ଏବଂ ଏହି ଜାରକୁ ରୋଷେଇ ଘର ବା ବେଡ଼ରୁମ୍ରେ ରଖନ୍ତୁ ନାହିଁ। ନମ୍ବର 14, କବାଟ ପଛପଟରେ କଉଡ଼ି ମୁଦ୍ରା ବାନ୍ଧି ଝୁଲାଇ ରଖନ୍ତୁ, କିନ୍ତୁ ଘରର ପଛ କବାଟରେ ରଖନ୍ତୁ ନାହିଁ। ନମ୍ବର 15, ଶୋଇବା ଘରେ ଟିଭି ଥିଲେ ତାହା ଯେପରି ବିଛଣା ଆଡ଼କୁ ମୁହଁ କରି ନ ରୁହେ, ତଥାପି ଯଦି ଅଛି ତେବେ ନ ଚାଲୁଥିବା ସମୟରେ ଘୋଡ଼ାଇ ରଖନ୍ତୁ। ନମ୍ବର 16, ଶୋଇବା ବେଳେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବେ ନାହିଁ, ଏହା ବହୁତ ଖରାପ ଅଟେ। ସବୁବେଳେ ପୂର୍ବ କିମ୍ବା ଦକ୍ଷିଣ ଦିଗ ଆଡ଼କୁ ମୁଣ୍ଡ କରି ଶୋଇବା ଉଚିତ। ନମ୍ବର 17, ଭବିଷ୍ୟତରେ କାମରେ ଆସିବା ଭାବି କୌଣସି ଅଳିଆ ଆବର୍ଜନାକୁ ଘରେ ଠୁଳ କରି ରଖନ୍ତୁ ନାହିଁ। ନମ୍ବର 18, ଆପଣଙ୍କ ବାଥରୁମ୍ ଯେତେ ସୁନ୍ଦର ହେଲେ ମଧ୍ୟ କବାଟକୁ ସବୁବେଳେ ବନ୍ଦ କରି ରଖନ୍ତୁ ଏବଂ ଝରକାରେ ଗୋଟେ ଲାଲ କପଡ଼ା ରଖନ୍ତୁ। ନମ୍ବର 19, କାହାକୁ ଛୁରୀ, କଣ୍ଟା, କଇଁଚି ଉପହାର ଦେବେ ନାହିଁ, ଏଗୁଡ଼ିକ ସବୁ ବିଷ ସଦୃଶ୍ୟ ଅଟେ। ନମ୍ବର 20, କବାଟ ପାଖରେ ବା ଘରର ଦୁଆର ମୁହଁରେ ପାଣି ରଖନ୍ତୁ, ଏହାକୁ ଦେଖି ବାହାରକୁ ଗଲେ କାମରେ ସଫଳତା ହୋଇଥାଏ, କିନ୍ତୁ ଦୁଇ ପାଖରେ ଦୁଇଟି ବସେଇବେ ନାହିଁ। ନମ୍ବର 21, ଅନ୍ଧାରୁଆ ସ୍ଥାନରେ ଏକୁଟିଆ ବସନ୍ତୁ ନାହିଁ କିମ୍ବା ଭୋଜନ କରନ୍ତୁ ନାହିଁ। ନମ୍ବର 22, ନାରୀମାନେ ରାତିରେ ଶୋଇବା ବେଳେ କେଶ ଖୋଲା କରି ଶୋଇବା ଉଚିତ ନୁହଁ। ନମ୍ବର 23, ଆଖି ତଳ କଳା ଦାଗ ଦୂର କରିବା ପାଇଁ ରାତିରେ ଶୋଇବା ବେଳେ ବାଦାମ ତେଲ ଲଗାନ୍ତୁ ଏବଂ ଅଧ ଚାମଚ ବିଲାତି ରସ ଓ ଅଧ ଚାମଚ ଲେମ୍ବୁ ରସକୁ ମିଶାଇ ଗାଧୋଇବା 15 ମିନିଟ୍ ପୂର୍ବରୁ କଳା ଦାଗରେ ମାଲିସ କରନ୍ତୁ। ନମ୍ବର 24, ମୁହଁରେ ବ୍ରଣ ହେଉଥିଲେ ଡାଲଚିନି ଗୁଣ୍ଡରେ ମହୁ ମିଶାଇ ମୁହଁରେ ଲଗାନ୍ତୁ। ନମ୍ବର 25, ଆଣ୍ଠୁ ଗଣ୍ଠି ବିନ୍ଧା ହେଉଥିଲେ ଚାରେ ଅଦା ପକାଇ ପିଅନ୍ତୁ ଏବଂ ଦିନରେ ଖାଇବା ବେଳେ 5ଟି ଲବଙ୍ଗ ଖାଆନ୍ତୁ, ବସିକି ପାଣି ପିଅନ୍ତୁ। ନମ୍ବର 26, ପେଟରେ ଗ୍ୟାସ୍ ସମସ୍ୟା ଥିଲେ ଖାଇବା ପରେ ଜୁଆଣି ଖାଆନ୍ତୁ ଏବଂ ପ୍ରତ୍ୟେକ ଖାଦ୍ୟ ପ୍ରସ୍ତୁତିରେ ହେଙ୍ଗୁ ବ୍ୟବହାର କରନ୍ତୁ। ନମ୍ବର 27, ପିତୃପୁରୁଷମାନଙ୍କର ଫଟୋ ଦକ୍ଷିଣ ପଶ୍ଚିମ ଦିଗର କାନ୍ଥରେ ନ ଲଗାଇ ଉତ୍ତର ଦିଗ କାନ୍ଥରେ ଲଗାନ୍ତୁ। ନମ୍ବର 28, ରାତିରେ ଯଦି ଘୁଙ୍ଗୁଡ଼ି ମାରୁଥାନ୍ତି, ଜଡ଼ିଏ ଗୁଜୁରାତି ଖାଇ ଉଷୁମ ପାଣି ପିଅନ୍ତୁ। ଏଥିରେ ପେଟର ଚର୍ବି ଅଂଶ କଟିଯାଏ। ନମ୍ବର 29, ଯଦି କେବେ କୌଣସି ପ୍ରସିଦ୍ଧ ତୀର୍ଥସ୍ଥାନକୁ ଯାଉଛନ୍ତି, ତେବେ ସେଠାକାର ମାଟି ଟିକିଏ ଆଣି ଘର ଅଗଣାରେ ପକାଇ ଦିଅନ୍ତୁ ଏବଂ ଏହା ଗାଧେଇକି କରିବେ। ନାରୀମାନେ ସର୍ବଦା ମଝି ସିନ୍ତାରେ ସିନ୍ଦୁର ପିନ୍ଧିବା ଉଚିତ।